ମୁଁ ନଦୀକି ଆସିଛି ପାଣି ନେବା ପାଇଁ, କାରଣ ଆମର ସାହିରେ ଯେଉଁ ପାଇପ୍ ଅଛି ସେଇଠିକି ଭଲସେ ପାଣି ଆସୁନି କିଛି ନାହିଁ। ଆଉ ଏବେ ଟୋଟାଲ 2-3 ମାସ ହେଲା ତ ଜମା ପାଣି ଆସୁନି। ମଝିରେ ଥରେ 2 ଥର ଉପରଓଳି ଥରେ ଦେଇଦେଲେ, ତାପରେ ସକ୍ରଓଳି ଥରେ ଦେଇଦେଲେ, ତାପରେ ଆଉ ଜମା ପାଣି ଆସୁନି। ନଳକୂଅରୁ ସମସ୍ତେ ନେବାକୁ ହଇରାଣ ହେଉଛନ୍ତି। ଏଠିକି ବହୁ କେଉଁ ସାହିରୁ କେଉଁ ସାହିରୁ ସବୁ ଦୂରକୁ ଆସୁଛନ୍ତି ନଦୀ ପାଣି ନେବାକୁ। ଏବେ ଖରାଦିନ ନଦୀରୁ ପାଣି ଶୁଖିଗଲାଣି, ଏ ଚୁଆଁ ବାନ୍ଧିକି ଦେଖୁଛନ୍ତି ଗୋଟେ ଗୋଟେ ପାଣି ନେଉଛୁ। ଘରେ ପାଇପ୍ ନଥିବା ତ ସବୁ ବହୁତ ଅସୁବିଧା ହେଉଛି ପାଣି ନେବା ପାଇଁ। ଆଉ କ'ଣ, ଏତେ ବାଟ ବହୁତ ବାଟ ଚାଲିବାକୁ ପଡ଼ୁଛି, ଘର କାମ ସାରି ଆସିଲା ବେଳକୁ ହେଉନି। ପୁଣି ନଦୀ ପାଣି ବି ଠିକ୍ ନାହିଁ ପିଇବାଟା, ଖାଲି ଯାହା ରୋଷେଇ କରିବା କଥା ଦରକାର ପଡ଼ିଲେ ପିଇବାକୁ ପଡ଼ିବ, ନହେଲେ ସରକାର ନଦେଲେ କ'ଣ କରୁ। ଆଉ ପାଣି ସମସ୍ୟା, ଆଜ୍ଞା ପାଣି ବହୁତ ଅସୁବିଧା, ପାଣି ଏଇଠି ବୋରିଂ ପାଣି ଅଛି, ଆଉ ନଳକୁ ଆମର ପାଣି ଲାଇନ୍ ସପ୍ଲାଇ ହେଇଛି, ପାଣି ଆସୁନି, ବହୁତ ପାଣି ଅସୁବିଧା ହେଉଛି। ଯାଇକି ନଦୀରୁ ପାଣି ଆଣୁଛନ୍ତି, ବନ୍ଧରୁ ଆଣୁଛନ୍ତି, ଏଇ ସାହିରେ ପାଣିପତ୍ର ବହୁତ ଅସୁବିଧା। ପାଣି ଯେଉଁ ଟାଙ୍କି ଅଛି ପାଣି ନାହିଁ, ଲୋକ ବହୁତ ଅଟଟା ହେଉଛନ୍ତି ପାଣି ପାଇଁ, ବହୁତ ଅଟଟା। ଆଜ୍ଞା କାହାକୁ କହିଲେ କାହା କିଏ ଶୁଣୁନାହାନ୍ତି, ସରପଞ୍ଚ ଅଛନ୍ତି ଏସବୁ କାମ କିଛି ଯାହା କରୁଛନ୍ତି, ପାଣି ଘଟଘଟା ପାଣିଟି କରୁନାହାନ୍ତି, ସବୁ ସାହି ଆଡ଼େ ପାଣି ଯାଉଛି, ଆମ ସାହି ପାଣି ମଧ୍ୟ ଆସିପାରୁନି। ଏବେ ଲୋକମାନେ ଯାଇକି ନଦୀରୁ ପାଣି ଆଣୁଛନ୍ତି, କେତେବେଳେ ଯାଇକି ବନ୍ଧୁ ଯାଇ ଆଣୁଛନ୍ତି, ଆଉ ପାଣି ବହୁତ ହଟହଟା ହେଉଛନ୍ତି। ଆଗକୁ ହୋଲି ଅଛି, ଦଣ୍ଡଯାତ୍ରା ଅଛି, ପାଣି ନାହିଁ, ପାଣି ପାଇଁ ବହୁତ ହଟହଟା ହେଉଛନ୍ତି। ଆଉ ଟିକେ କ'ଣ ସୁବିଧା କଲେ ପ୍ରଶାସନ ସୁବିଧା ହେବେ, ସମସ୍ତେ ଉପକୃତ ହେବେ ପାଣି ପାଇଁ। କୋଲାହଟ ପାଣି ସମସ୍ୟାର ପ୍ରଥମ ମୁଖ୍ୟ କାରଣ ହେଲା ଯେଉଁ ନଦୀ ଲିଜ୍ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ନଦୀରୁ ବାଲି ଯାଇକିରି ସେ ନଦୀ ବର୍ତ୍ତମାନ ସୁଦ୍ଧା ଗୋଟେ 20 ଫୁଟ ଗଭୀର ହେଲାଣି। ଆଉ ଆମର 2ଟା ପ୍ରୋଜେକ୍ଟ ଧନଜୀପୁର କୁଲାଡ଼ ସିଲିଣ୍ଡର ଗୁଡ଼ାକ ଭାସିଯିବା ଦ୍ୱାରା ପାଣି ପ୍ରାୟ ଗୋଟେ 8-9 ମାସ ହେଲା ଯୋଗାଣ ହୋଇପାରୁନି, କିନ୍ତୁ ପଞ୍ଚାୟତ ତରଫରୁ ଆମେ 3ଟା ଟ୍ୟୁବୱେଲ୍ ଖୋଳିକିରି 10 ଇଞ୍ଚିଆ ଟ୍ୟୁବୱେଲ୍ ଖୋଳିକିରି ତାକୁ ଡାଇରେକ୍ଟ ପାଣି ଛାଡ଼ୁଛୁ, ଯେଉଁଟାକି ସାଫିସିଏଣ୍ଟ ହେଉନି। ଆଉ ଏଇଟା ଉପରକୁ ଆମେ ଲେଖିଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ ଲେଖା ହେଇଛି, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାର୍ଚ୍ଚ ଏଣ୍ଡିଂ ଭିତରେ କାର୍ଯ୍ୟ ସମ୍ପାଦନ କରିବେ, ଟେଣ୍ଡର ସରିଛି।